ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ନାନୀ ମିତୁ ଚ୍ୟାନେଲକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶାକର୍ମୀ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜିକା ହେଉଛେ ବିଶ୍ୱକର୍ମା ପୂଜା, ପୌଜୁତିଆ, ତାପରେ ସଂକ୍ରାନ୍ତି ବି ପଡ଼ିଛେ, ତ ବହୁତ ଭଲ ଦିନ ଆଜି। ଆଉ ଭାବିକି ସମସ୍ତଙ୍କୁ ୱିଶ୍ କରିଦେସି। ଆପଣମାନେ ତ ଜାଣିଛନ୍, ଲାଷ୍ଟ ଇୟର ହିଁ ମୁଇଁ ପହଲା ପୌଜୁତିଆ ଷ୍ଟାର୍ଟ କଲି, କିନ୍ତୁ ଏଥର ଆମେ ଯାଇନାହିଁ, ତ ଖାଲି ଉପାସଟା କରୁଛେ ମୁଇଁ ନ। ଆଉ ମା ସେନ ସବୁ ଚଢ଼େଇଦେବେ, ମୋ ଶାଶୁ ସବୁ ସେନ ଚଢ଼େଇକିରି, ଏକ୍ଚୁଆଲି ମୋର ମା ବାପା ଆସୁଛନ୍ 22 ତାରିଖରେ, ତ ତାଙ୍କର ହାତେ ଧୂପଟା ପଠେଇଦେବେ ବୋଲେ ମୁଇଁ ବାବୁକେ ଚଢ଼ାମି। ତ ଏକ୍ଚୁଆଲି ପହଲା କରିଥିଲି ନା, ଇନ ଫେର୍ ନିଜେ କେନ୍ତା କର୍ମି କାଣା ବହି ନାଇଁନ, ସବୁ ଆରେଞ୍ଜ କରଲା ବେଲ୍କେ ମୁଇଁ ଅଧା ଜାନିବି ନାହିଁ। ତ ମା କହିଲେ କି ନାଇଁ ନାଇଁ ସବୁ ମୁଇଁ କରିଦେମି, ତୁ ଉପାସଟା କରିକିରି ବାବୁର ଗୋଡ଼ ଧୋଇକିରି ପାଣିପୁନା ପିଇଦେବୁ, ଆଉ ମା ଘରେ ଆଇଲେ ମୁଇଁ ସେଦିନ ତାକେ ମାନେ ଚଢ଼ାମି। ତ ଆମେ ଏନ୍ତା ଡିସାଇଡ୍ କରିଛୁଁ, କାଁ କର୍ମା ଆଉ ଏନ୍ତା ହେସି। ଇନ ଇନ ତ ପୂଜୁତିଆ ବେଲେ କାଣା କେହି ଜାନିବି ନାଇଁଥିବେ, ତ ହେଥିଲାଗି ଆଉ ଭାଇଜୁତିଆ ତ କରେ ନାହିଁ ମୁଇଁ। ଆଉ ଆଜିକା ହେଉଛି ବିଶ୍ୱକର୍ମା ପୂଜା, ତ ଆପଣମାନେ ଦେଖିଲେ କାଲିକା ଗାଡ଼ି ଗୁଡ଼ା ସବୁ ସଫା ହେଇଛି, କିନ୍ତୁ କାର୍ଟା ଫିର୍ ବି ରହିଯାଇଥିଲା, କାର୍ଟା ସଫା ନାଇଁ କରି ବୋଲେ ତାର ବାପା ଏଇଟା କାର୍ଟା ସଫା କରୁଛନ୍, ତ ମୁଁ ଆରେଞ୍ଜ କଲିନ ସବୁ। ଲଡ଼ୁଟା ଖାଲି ରଖମି, ଆଉ ଆଉ ଟିକେ ଲାଲ କପଡ଼ା ଦରକାର, ଗୁଆ ଦରକାର, ହେଟା ତାର ବାପା ଆଣିବେ ଇହାଦେ ଯାଇକିନା। ଆଉ ମୁଁ ଘରର ପୂଜାଟା ପହିଲା ସାରିଦେସି, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଆମେ କେନ୍ତା ଗାଡ଼ି ପୂଜା କରମୁ। ବାବୁ ବହୁତ ଏକ୍ସାଇଟେଡ଼ ଅଛେ, ତାର ସାଇକେଲ ପୂଜା କରବା ଲାଗି, ମାପୁର ପୂଜା କରବା ଲାଗି ସେ ଏତିକି କେବେ ବି ଇଏ ନାଇଁ କରେ, କିନ୍ତୁ ଆଜିକା ସେ ବହୁତ ଏକ୍ସାଇଟେଡ଼ ଅଛେ। ତ ମୁଁ ଏଇଟା ରେଡ଼ି ହେଇଗଲିନ, ଆଉ ମାପୁର ପୂଜା କରବା ଲାଗି ଏକ୍ଚୁଆଲି କରିଥିଲି। ମୁଁ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦେସି, ତ ଆପଣମାନଙ୍କୁ ଟିକେ ୱିଶ୍ କରିଦେସି, ତାପରେ ପୂଜାଟା କର୍ମି। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଆମେ କେନ୍ତା କେନ୍ତା କରୁଛୁ, କାଣା କରୁଛୁ ଆଜିକା ଆପଣମାନେ ଦେଖୁନ୍। ଆଉ ବହୁତ ବହୁତ ସରି, ମାନେ ଆଜିକା ଗୋଟେ ବ୍ଲଗ୍ ଯାଇଥିତା, ମାନେ ପୌଜୁତିଆର ବ୍ଲଗ୍ଟେ ଯାଇଥିତା, ଯେନ୍ଟାକି ମିସ୍ ହେଇଗଲା। ଗଲା ଥର ବହୁତ ବଢ଼ିଆ ଲାଗିଥିଲା, ଆପଣମାନେ ଦେଖିଥିଲେ, ମାନେ ଚାଷୀ ମା ବି ଆସିଥିଲେ, ମୋର ଫାର୍ଷ୍ଟ ପୌଜୁତିଆ ଥିଲା। ଆଉ ଯାହା ହେଲେ ବି ଆମର ହେନ ଆମେ ସମସ୍ତେ ମିଶିକିରି କରସୁଁ ନା, ତ ଗୋଟେ ଅଲଗା ଲାଗ୍ସି, ଇନ ଏକଲା ଏକଲା ଆଉ କାଣା, ହେଥିଲାଗି ମୁଁ ଇନ କିଛି ନାଇଁ କରବାର୍। ହେନ୍ତି ବି ମୋତେ କିଛି ଜଣା ବି ନାଇଁନ, ତା ରୀତିନୀତି ଏତେ କାଣା ଲାଗ୍ସି କାଣେ ସବୁ ଇଏ କଲି ନା, ଧୂପ ବି ହେତ୍କି ମିଲ୍ବା କି ନାଇଁ ଯେ ବି ଡାଉଟ୍ ଏ, ତ ମାଆ ସବୁ କରିକିରି ପଠେଇଦେବେ। ମୁଇଁ ଇନ ଖାଲି ବାବୁକେ ଚଢ଼ାମି, ଆଉ ବାପାମାନଙ୍କରଟା ହେନ ମୁଁ ନନ୍ଦକେ କହିଛେ ସବୁ ଚଢ଼େଇଦେବେ। ତ ଫେର୍ କେତେ ଦିନ ତ ଧୂପଟା ଥିବା, ମାନେ ଆମେ କେବେ ଯିମୁ କେ ଜାନେ, ତ ହେଥିଲାଗି ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ।
ଗାଧି ପାଧି କରି ରେଡି ହେଇ ଯାଇଛୁ ନା ବାବୁ? ବାବୁ ବି ଗାଧି ପକେଇଛି। ବାବୁ କଣ କରିବ? ପୂଜା। ହଁ ସାଇକେଲ ପୂଜା। ସାଇକେଲ ପୂଜା କରିବା। ତା ସାଇକେଲ ପରେ ସେ ପୂଜା କରିବ। ଗାଡି ମଟର ପୂଜା। ଗାଡି ମଟର ପୂଜା। କାଏ ପୂଜା ଆଜି କା କହ? ବିଶ୍ୱ ବିଶ୍ୱ विश्वकर्मा पूजा। विश्वकर्मा पूजा। हाँ आज सब जान बाहन जिते इलेक्ट्रोनिक्स जिनिस सब पूजा कर सन। आज हाँ गाड़ी मोटर सब पूजा कर सन। सब गाड़ी बस ट्रक सब पूजा कर सन। तो आम दुजन तार बापा के डाकी छन, तार बापा गाधी करे आसु छन। आउ इन सब पूजा साज रेडी करिके ना बसी छन। सामने गाड़ी रखा है कार्टा सियाड़े रखा है। तो कार्टा मुझ कहमी तार बापा के पूजा करवा लगे भावुछे फिर ना ना मुझे तो ना गाधे तुम सब पूजा कर दियो कौन ना ना तुम गाधी की ना आस कहू तो सब रेडी कर बसी छु ना बाबू पापा ना गाधे कहते ना के पपटे ओके फिर आसन तार बापा देखो जमे
तो पूजा कर सारा पर इटा देखुन मुई पलि आछे ओट्स बनाबा लागि। बाबू भी आज ओट्स भी मुझे कहे तार अपा भी तो ओट्स बनाऊे मुई इटा आपण मानक बहुत थर बतईे रेसीपी फिर भी आउ थे कहीदे ओट्स एक्चुअली सरी जाता है बोले नुआ पैकेट ओट्स मुझे गुण करना रखीदे प्राय जिते बेले दरकार है जूस बनईकना पी हेसी। ओट्स गोटे बनाना टिके दालचीनी गुरस महु देकर पानी टिके देकर ब्लेंड करदे पूरा मस्त जूस हो जाए बहुत पेट भरिकी भी रहसी पूरा तो हेल्दी भी आए वेट लॉस लगे भी काम करसी। तो ट्राए करना देखे थे आउ पूजा पाठ एंता थी ना इटा करदे मानने बेस्ट है मानने बिल्कुल भी आउ मैंने अलग किसी करवा लगे नहीं लगे तो थे ट्राए करना देखे तो ताक मुझे जूस बनईदेसी मोर तो उपास है आगे फिर भिड आपण मानक देखा तो एंता ही थिला किछि आमर दिन मुई आउ बेसी किछि वीडियो नै बने एंते लंबा हो जाबा तो हेतले आउ किछि वीडियो नै बनाबार आउ मोर तो उपास माने नॉर्मल भात दाल पा कर दैछे खाइबे आउ फिर देखा हम आउ नुआ वीडियो रे सेते बेल लागि जदि नुआ छन चैनल रे प्लीज सब्सक्राइब कर देबे जदि वीडियो भल लागछे लाइक शेयर कर देबे। तो चलो फिर आजर वीडियो इनो ही एंड करूछ फिर देखा हम आउ नुआ वीडियो बाय बाय।